ଆଜି ଆମେ ମଧୁ ଭାଜିବା ଚାଉଳ ଭିତରେ କିଛି ବିରି ଦେବା ତାକୁ ବିରି ଦେଇକି ତାକୁ ଭଲ ଭାବରେ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଦେଖନ୍ତୁ ଚାଉଳ ବିରି କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡିଂ କରିଦେବା। କାଞ୍ଚି ଶାଗ ଲେଉଟିଆ ଶାଗ ସବୁ ମିଶେଇକି ଆମର ଖରଡ଼ା ହେବ। ଦେଖନ୍ତୁ ମୁଁ ଆଉଥରେ ଦେଖେଇ ଦେଉଛି। ଖରଡ଼ାରେ ପଡ଼ିବା ପାଇଁ କିଛି କଖାରୁ ଭେଣ୍ଡି ଯଦି ଜହ୍ନି ପଡ଼ିବା ତାର ଜହ୍ନି ପକାଇବା ନାହିଁ। ଏଥିରେ ହେଉଛି ଲେଉଟିଆ ଶାଗ ଆଉ କିଆ ଶାଗ କଖାରୁ ଶାଗ ଆଉ କଳମ ଶାଗ। କଖାରୁ ଫୁଲ କିଛି ଫୁଲ ଆଉ ସଜନା ଶାଗ ପକାଇବା। କ୍ଷୀର କଞ୍ଚା କ୍ଷୀର ନିଅନ୍ତୁ କିମ୍ବା ସିଝା କ୍ଷୀର ନିଅନ୍ତୁ ଯେଉଁଟା ଚଳିବ। ବିରି ଆଉ ଚାଉଳ ଏସବୁ ଆମେ ଏଇଗୁଡ଼ା ସବୁ ଗ୍ରାଇଣ୍ଡିଂ କରିବା। ତାପରେ ବସିବା ଦେଖନ୍ତୁ ଶୁଖା ଦେବା ପାଇଁ କିଛି ରସୁଣ ଦରକାର ଅଛି। ରସୁଣ ଦେବା ଶୁଖା ପଡ଼ିବ। ଏବେ ଦେଖନ୍ତୁ ଆମେ କଡ଼େଇରେ କିଛି ପାଣି ଦେବା। ଟିକେ ପାଣି ଦେଇଛି ଗୋଟେ ଗିନା ପାଣି ଦେବା। ପକେଇବା ପାଣି ପଶେଇକି ପାଣି ଗରମ ହେଲା ପରେ କିଛି କଖାରୁ ପକାଉଛି। ତାପରେ ଆମେ ଶାଗ ପକାଇବା। ପକାଇଲା ପରେ ଏତେ କିଛି ଲୁଣ ପକାଇବା। ସଜନା ଶାଗ ରଖିଛି। ସଜନା ଶାଗଟା ଟିକେ ଫୁଟିଲା ପରେ ପଡ଼ିବ। ଏସବୁ ଶାଗ ପକାଇ ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଆମେ ଢାଙ୍କି ଦେବା। ଦେଖୁନ ଏବେ ବିରି ଆଉ ଚାଉଳ ମୁଁ ଭଲ ଭାବରେ ଗ୍ରାଇଣ୍ଡିଂ କରିଦେଇଛି। ଦେଖନ୍ତୁ ଶାଗ ସବୁ ଫୁଟି ଆସିଲାଣି। ଏଥିରେ ସଜନା ଶାଗ ଆଉ ଭେଣ୍ଡି ଏସବୁ ଆଡ଼୍ କରିଦେବା। ଦେଖନ୍ତୁ ଶାଗର ଏମିତି କଲର୍ଟା ବହୁତ ବଢ଼ିଆ ଲାଗେ। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ତା ସହିତ ୟେଲୋ ଦେଖାଯାଉଛି ବହୁତ ବଢ଼ିଆ ଲାଗୁଛି। ଏମିତି କଲର୍ କାହାକୁ ପସନ୍ଦ ମୋତେ କମେଣ୍ଟ କରି ଜଣାଇବେ। ଶାଗ ସିଝିଗଲାଣି ତାକୁ ମିକ୍ସ କରିଦେବା। ତାପରେ କ୍ଷୀର ପକାଇବା। ବିରି ଆଉ ଚାଉଳ ପକାଇକି ଭାଜିବା। ସିଝା ହେଇଯିବ। କଞ୍ଚା ଲଙ୍କା ପକାଇବା। କ୍ଷୀର ଅଛି ଗୋଟେ କ୍ଷୀର ଅଛି। କ୍ଷୀର ଢାଳି ଆସ୍ତେ ଆସ୍ତେ ଧୀରେ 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 କ୍ଷୀର ଚାଉଳ ଏବଂ ବିରିର ଚୁନା ଏଗୁଡ଼ା ସବୁ ମିଶାଇକି ଗୋଳି ହେଲା ପରେ ଦେଖନ୍ତୁ କଲର୍ଟା ଏମିତି ଆସୁଛି। ଆପଣ ପକାଇବାଣି ଏବେ ରସୁଣ ପକାଇବା। ପ୍ରସ୍ତୁତ ହେଲାରେ ଶାଗ ଖରଡ଼ା ଗରମ ଗରମ କାଢ଼ି ଖାଇଦେବେ ଆଉ ଚାହିଁଲେ ଆପଣ ହାତରେ ଖାଇଦେବେ।